ପେପର ପ୍ଲେଟ୍, ସିଡି ପ୍ଲେଟ୍, କାଚ ବୋତଲ ଭଳି ବର୍ଜ୍ୟବସ୍ତୁରେ ସୁନ୍ଦର ସୁନ୍ଦର ଚିତ୍ର ପ୍ରସ୍ତୁତ କରି ଆଜି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ଝିଅ ମନୀଷା କୁମାରୀ ପଣ୍ଡା। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ପୁରା ଅଞ୍ଚଳରେ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ତାଙ୍କର କାରୁକାର୍ଯ୍ୟ ପାଇଁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ର କର୍ତ୍ତୃପକ୍ଷ ତାଙ୍କୁ ମାନପତ୍ର, ମେଡାଲ ଓ ସିଲ୍ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଆମ୍ବପୁଆ ମାରୁତିନଗରର ଦ୍ୱିତୀୟ ଗଳିରେ ରହୁଥିବା ନୀଳମାଧବ ପଣ୍ଡାଙ୍କ ଝିଅ ମନୀଷା କୁମାରୀ ପଣ୍ଡା କରୋନା ଯୋଗୁଁ ଘରେ ବସି ଅନଲାଇନ୍ରେ ପାଠ ପଢ଼ିବା ସହ ବାକି ସମୟ ବାହାର କରି ଲାଗି ପଡ଼ିଥିଲେ ଚିତ୍ରକଳା ଉପରେ ଏବଂ ଗୋଟିଏ ପରେ ଗୋଟିଏ ଆଙ୍କି ଚାଲିଥିଲେ ରଙ୍ଗ ବେରଙ୍ଗର ଚିତ୍ର। ଟାଇମ୍ରେ ଯେତେବେଳେ ଘରେ ରହିଲି ଟାଇମ୍ଟା ୱେଷ୍ଟ ନକରି ମୁଁ ମୋର ସେ ଟାଇମ୍କୁ ଡ୍ରଇଂରେ ୟୁଟିଲାଇଜ୍ କଲି। ୱେଷ୍ଟ ପେପର, ଆମର ନ୍ୟୁଜ୍ ପେପର, ଏଇସବୁରୁ ମୁଁ କ୍ରାଫ୍ଟ ବନାଉଥିଲି। ତ ସେଥିରୁ ଇଚ୍ଛା ହେଲା ଡ୍ରଇଂ କିଛି ବନେଇବି ଏଣ୍ଡ ଡ୍ରଇଂ ଧୀରେ ଧୀରେ ବନେଇବା ଆରମ୍ଭ କଲି। ଆଜି ଏ ଜାଗାରେ ପହଞ୍ଚିଛି। ବହୁତ 30-40 ଡ୍ରଇଂ କରିଛି। ଆଜିର ତାରିଖରେ ଝିଅ ଅବଳ ନାହିଁ କି ଦୁର୍ବଳ ନୁହଁ। ଝିଅମାନଙ୍କୁ ଯେମିତି ଟ୍ରେନିଂ ଦେବେ ଆପଣମାନେ ସେଇ ରାସ୍ତାରେ ସେ ଚାଲିବେ। ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଚେଷ୍ଟା ତାଙ୍କର ଝିଅମାନଙ୍କର, ସେ ଚେଷ୍ଟା ବଳରେ ଆଜି ସେ ମୋ ଝିଅ ନ୍ୟାସନାଲ ଆୱାର୍ଡ଼ ପାଇଛି। ଝିଅର ଡ୍ରଇଂ ପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ବି ମଧ୍ୟ। କଷ୍ଟ ବି କରିଛି କାହିଁକିନା ପଢ଼ା ସହିତ ବହୁତ 2-3 ମନ୍ଥରେ ବହୁତ ସାରା ଡ୍ରଇଂ ଟାଇମ୍ ୱେଷ୍ଟ କରେନି। ରାତି 12 ଗୋଟେ ବି ଟାଇମ୍ ବି ପାଇଲେ ସେ ବହୁତ ରାତି ସାରା ବି କରେ। ରାତି ସାରା କରି ବହୁତ 30-40 ଡ୍ରଇଂ ବି ଆଙ୍କିଛି। ମନୀଷା ବର୍ତ୍ତମାନ ମହାମାହିକ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ବର୍ଷର ଛାତ୍ରୀ। ସେ ଗତ ରଥଯାତ୍ରା ବେଳେ ପେପର ପ୍ଲେଟ୍ରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ବେଳେ ବିଭିନ୍ନ ପଟ୍ଟଚିତ୍ର ନିର୍ମାଣ କରିଥିଲେ। ଏହି ଚିତ୍ରକଳାଗୁଡ଼ିକୁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଦ୍ୱାରା ମନୋନୀତ ହେବା ପରେ ତାଙ୍କର ପରୀକ୍ଷା ନିଆଯାଇଥିଲା। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।